ଯେତେବେଳେ କଟକ ଜିଲ୍ଲା ଚୌଦ୍ୱାର କଥା ଆସେ ସେତେବେଳେ ଓଟିଏମ୍ର କଥା ବି ସବୁବେଳେ ପଶି ଆସେ, କାହିଁକିନା ଓଟିଏମ୍ ଯେବେଠୁ ବନ୍ଦ ହେଇଛି ସେବେଠାରୁ ଲୋକମାନେ ଏଠି ନା ତାଙ୍କର ପ୍ରାପ୍ୟ ପାଉଛନ୍ତି ନା ଏଠି କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉଛି। ଯେତେବେଳେ ବି ସରକାରଙ୍କର କୌଣସି ଯୋଜନା ଆସେ ସେତେବେଳେ ମାନ୍ୟବର କୋର୍ଟର କାର୍ଯ୍ୟ କହିକି ନେତା ହେଉ କି ପୌରପାଳିକା ହେଉ ସବୁମାନେ କାମ ବନ୍ଦ ହେଇଯାଏ। କିନ୍ତୁ ବର୍ତ୍ତମାନ ସେଇ ସରକାରୀ ଜାଗା ଯିଏକି ଓଟିଏମ୍ ଅଣ୍ଡରରେ ଯେଉଁ ଜାଗାଟି ଯାଉଛି ସେଇ ଜାଗା ଉପରେ ଆପଣ ଦେଖିପାରୁଥିବେ, ମୋ ପଛପାର୍ଶ୍ୱ ଯେଉଁ ଭିଜୁଆଲ୍ ଦେଖୁଥିବେ, ଏ ଜାଗା ଉପରୁ ଶହ ଶହ ଟ୍ରିପ୍ ଟ୍ରାକ୍ଟରରୁ ମୋହରମ ଯାଇ ଏଠି ଯେଉଁ ଓଟିଏମ୍ ହାଇସ୍କୁଲରେ ଲାଗିକିରି ଯେଉଁ ମିନି ଷ୍ଟାଡିୟମ୍ ତିଆରି ହେଉଛି ସେଠି ଠିକା ସଂସ୍ଥା ନେଇକି ସେଠି କାର୍ଯ୍ୟ କରୁଛନ୍ତି। କାହା ଇଙ୍ଗିତରେ କାହାଠୁ ପରମିଶନ ଆଣିଲେ ଏଠି କାର୍ଯ୍ୟ କରିବା ପାଇଁ, କାହିଁକିନା ଏଠି ଯେତେବେଳେ ଓଟିଏମ୍ ଲ୍ୟାଣ୍ଡରେ ଛୁଞ୍ଚି ମୁନରେ ଯଦି ଛୋଟିଏ ଗାଡ଼ଟି ହୁଏ ଏଠି ମାଟି ଯାଇ କେବେ ପଡ଼ିପାରେନି। ଯେତେବେଳେ ମ୍ୟୁନିସିପାଲିଟି ହେଉ ଯେତେବେଳେ ନେତାଙ୍କୁ କୁହାଯାଏ ଯେତେବେଳେ ଲୋକମାନେ ଗୁହାରି କରନ୍ତି ସେତେବେଳେ କୁହନ୍ତି ନାଇଁ ନାଇଁ ଏଠି କାମ ହେବନି, କାହିଁକିନା ଏଠି ଓଟିଏମ୍ ଲିକ୍ୱିଡିଟି ଅଣ୍ଡର ଅଛି, ମାନ୍ୟବର କୋର୍ଟ ଅଛି, ଆମ କାର୍ଯ୍ୟ ଆମ ସହିତ ଅଛନ୍ତି ସୂଚନା ଅଧିକାରୀ କର୍ମୀ ଯିଏକି ସାମାଜିକ କର୍ମୀ ଶ୍ରୀକାନ୍ତ ବାବୁ ତାଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି ଆଉ କେମିତି ଦେଖୁଛନ୍ତି, କ'ଣ କହିବେ ଏଇ ଯେଉଁ ମୋହରମ ଯାଉଛି ଆକୁ କେମିତି ଦେଖୁଛନ୍ତି? ଦେଖନ୍ତୁ, ପ୍ରଥମ କଥା ହେଉଛି କୌଣସି ଜାଗାରେ ଯେତେବେଳେ ଗୋଟେ ବିକାଶମୂଳକ କାମ କରାଯାଏ, ମନେକର ଷ୍ଟାଡିୟମ୍ ନିର୍ମାଣ ହେଉ, ରୋଡ଼୍ ନିର୍ମାଣ ହେଉ, ଆଉ କୌଣସି ଜାଗାରେ କରାଯାଏ, ସେତେବେଳେ ଯେତେବେଳେ ତା'ର ମୋରମର ଆବଶ୍ୟକତା ପଡ଼ିଛି କି ମାଟିର ଆବଶ୍ୟକତା ପଡ଼ିବ, ସେତେବେଳେ ସେମାନେ ସ୍ଥାନୀୟ ତହସିଲଦାରଙ୍କୁ ସେମାନେ ଗୋଟେ ତା'ର ଇଏ ପରମିଶନ୍ ମାଗିବେ, ତା'ର ଲିଜ୍ ପାଇଁ ଆପ୍ଲାଏ କରିବେ ଏବଂ ସେ ଗଭର୍ଣ୍ଣମେଣ୍ଟକୁ ରୟାଲିଟି ଦେବେ। ସେ ତହସିଲଦାର ଏକ ନିର୍ଦ୍ଦିଷ୍ଟ ଜାଗାରେ ଯେଉଁଠି ସରକାର ଜାଗା ଯେଉଁଠି ମାଟି ଉଠାଯାଇପାରିବ ଫିଜିବିଲ୍ ଦେଖିବେ, ସେମାନେ ସେଇ ଜାଗାରେ ତା ପରମିଶନ୍ ଦେବେ ଏବଂ ଇଏ ତା ବଦଳରେ ତାକୁ ରୟାଲିଟି ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଦେବ। ତେଣୁ ସେଥିରେ ଦେବାର କିଛି ନାହିଁ, ଆଇନଗତ ଭାବରେ ନେବାର କିଛି ଅସୁବିଧା ନାହିଁ, ତ ବା ମୋରମ ଯେଉଁ ମୋରମ ବା ମାଟି ହେଉ। କିନ୍ତୁ ଇଏ ଯେଉଁ BM କନଷ୍ଟ୍ରକ୍ସନ୍ ଆଣ୍ଡ ଇଞ୍ଜିନିୟରିଂ କମ୍ପାନୀ ଯେଉଁ ଷ୍ଟାଡିୟମ୍ ବିଜୁ ବର୍ଣ୍ଣା ଷ୍ଟାଡିୟମ୍ ନିର୍ମାଣ କରୁଛି, ସେଥିରେ ସେ ବେଆଇନ ଭାବରେ ଏବଂ ଏଇ ଯେଉଁ ପାଖ ଷ୍ଟାଡିୟମ୍ ପାଖ ଓଟିଏମ୍ ଜାଗା ଯେଉଁ ଅଛି ଓଟିଏମ୍ ଜାଗାରୁ ସେ ବେଆଇନ ଭାବରେ ମୋରମ ଉଠେଇକି ନେଇ କାମ କରୁଛି। ଶହଶହ ପାଖାପାଖି 400-500 ଟ୍ରିପ୍ ମାଟି ଉଠେଇଛନ୍ତି। ଆପଣ ପୂର୍ବରୁ ଦେଖିଥିବେ 10-12 ଦିନ ପୂର୍ବରୁ ଆପଣଙ୍କର ବିଧାୟକ ଆସିବେ ଯେ ଟାଉନ୍ ହଲ୍ରେ ତାଙ୍କର କାର୍ଯ୍ୟକ୍ରମ ହେବ, ସେଥିପାଇଁ ଆଜ୍ଞା ତାଙ୍କର ସେଠି ମାଟି ସମତଳ ହେବ, ତା ପାଇଁ ମଧ୍ୟ ଏଇଠୁ ମାଟି ଉଠାଇ ନେଇଯାଇଛି। ଯେତେବେଳେ ଓଟିଏମ୍ ପାଇଁ କୌଣସି ପ୍ରକାର ବିକାଶମୂଳକ କାମ କରାଯାଉ ନାହିଁ, ଏଠାରେ କୌଣସି ପ୍ରକାର 2000 କୌଣସି ଟଙ୍କାଟିଏ ମଧ୍ୟ ପରବେଳେ ଖର୍ଚ୍ଚ କରୁନାହିଁ, ସେତେବେଳେ ଓଟିଏମ୍ ଜାଗାରୁ ମୋରମ ଖୋଳିବା ପାଇଁ ତୁମେ କିଏ? ଓଟିଏମ୍ ଜାଗାରେ ମୋରମ କିଭଳି ଖୋଳାଯାଇପାରିବ? ଏଥିରେ ସ୍ଥାନୀୟ ଯେଉଁ ଶାସକ ଦଳ ଅଛନ୍ତି ସେମାନଙ୍କର ପ୍ରରୋଚନାରେ କରାଯାଉଛି ଏବଂ ତହସିଲଦାର ଏଥିରେ ସାମିଲ ଅଛନ୍ତି, ତହସିଲଦାରଙ୍କୁ ଏମାନଙ୍କ ପିସି ଦେଇକି କାମଭଳି କରୁଛନ୍ତି। ଅଥଚ କିନ୍ତୁ କାହିଁକି ତହସିଲଦାରଙ୍କୁ ବାରମ୍ବାର ଯେ ସେଥିରେ ସେ ଷ୍ଟାଡିୟମ୍ ନିର୍ମାଣ ପାଇଁ ଗଛ କଟା ହେଉ ବା ଏଇ ଯେଉଁ ଏଇ ଯେଉଁ ମୋରମ ପକାଇବା ହେଉ, ଏଇ ଯେଉଁ ବେଆଇନ କାର୍ଯ୍ୟ ପାଇଁ ତହସିଲଦାର ବାରମ୍ବାର ଅବଗତ କରାଯାଇଛି, ମିଡ଼ିଆ ଅବଗତ କରୁ ବା ଆମେ ଅବଗତ କରୁ, ଆମେ କରିଛୁ, କିନ୍ତୁ ତହସିଲଦାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ବାରମ୍ବାର ସମୟ ଗୋଡ଼େଇ ଚାଲିଛନ୍ତି। ତେଣୁ ଇଏ ଶାସକ ଦଳ, ତହସିଲଦାର, ପୋଲିସ ପ୍ରଶାସନ, ଇଏ ମିଳିତ ସହଯୋଗରେ ଏଭଳି ଭାବରେ ଲୁଟ୍ ଚାଲିଛି। ତେଣୁ ଯେତେବେଳେ କୌଣସି ବିକାଶମୂଳକ କାମ ଏଇଠି ଓଟିଏମ୍ରେ କରାଯାଇପାରିବ ନାହିଁ, ସେତେବେଳେ କିଭଳି ଏଇ ଏଇ ଓଟିଏମ୍ ଜାଗାରେ ମାଟି ମୋରମ ନେଇକି କାମ କରାଯିବ? ଇଏ ସମ୍ପୂର୍ଣ୍ଣ ଭାବରେ ବେଆଇନ, ଇଏ ଏମାନଙ୍କ ବିରୁଦ୍ଧରେ କେସ୍ ମଧ୍ୟ କରାଯିବା, ଫୌଜଦାର କେସ୍ ମଧ୍ୟ କରାଯିବା ଦରକାର। ତେଣୁ ଆଗାମୀ ଦିନରେ ମଧ୍ୟ ଆମେ କ'ଣ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଆମେ ଦେଖିବୁ ଏବଂ ଏଥିରେ ଯଦି ପ୍ରଶାସନ ଏଇ ଗୋଟେ ଦୁଇ ଦିନ ଭିତରେ ଏଇ କାମ ବନ୍ଦ ନ କରୁଛି ବା ଏଇ ଯେଉଁ ଠିକା କମ୍ପାନୀ ବନ୍ଦ ନ କରୁଛି, ତା ଭିତରେ ଆମେ ପୋଲିସ ଏଫଆଇଆର ଦେବୁ। ତା ଭିତରେ ଆମର ଯେଉଁଠି ମିନି ଷ୍ଟାଡିୟମ୍ ହେଉଛି ସେଠି ଶହ ଶହ ଗଛ ବି ଥିଲା, ବର୍ତ୍ତମାନ ସେଠି ଗଛ ନାହିଁ, ସେ ଗଛ ସବୁ କୁଆଡ଼େ ଗଲା? ଦେଖନ୍ତୁ, ସେଥିରେ ଏଇ ଯେଉଁ ଟିଏମ୍ ସ୍କୁଲରେ ବହୁତ ପିଲା, ଆମେ ମଧ୍ୟ ବହୁତ ପିଲା ପାଠ ପଢ଼ିଛୁ, ସେଠି ସୁଇମିଂ ପୁଲ୍ ଥିଲା, ପିଲାଙ୍କର ଖେଳିବା ପାଇଁ ବ୍ୟବସ୍ଥା ଥିଲା, ଗଛ ବହୁତ ଗୁଡ଼ାଏ ଗଛ 50-60 ବର୍ଷ ତଳର ଗଛ ଥିଲା, ବହୁତ ଗୁଡ଼ିଏ ଗଛ ଥିଲା। ତେଣୁ ଇଏ ଯେଉଁ ଯେତେବେଳେ ଇଏ କମ୍ପାନୀ କଲା, ସ୍ଥାନୀୟ ଜଣେ BJD ନେତା ଜଣେ ଇଏ ସବୁଯାକ ଗଛକୁ କାଟିକି ନେଇଛନ୍ତି, ତାଙ୍କର ବ୍ୟକ୍ତିଗତ ପାଇଁ ୟୁଜ୍ ବ୍ୟବହାର ମଧ୍ୟ କରୁଛନ୍ତି, ଏଥିପାଇଁ ମଧ୍ୟ ତହସିଲଦାର ଅଭିଯୋଗ କରାଯାଇଛି। କିନ୍ତୁ ତହସିଲଦାର ସବୁ ଅଭିଯୋଗ ପାଇବା ସତ୍ତ୍ୱେ ମଧ୍ୟ ତହସିଲ ଚୁପଚାପ ବସିଛନ୍ତି, କାହିଁକି ନା ତହସିଲଦାର ସ୍ଥାନୀୟ ଶାସକ ଦଳଙ୍କ ଇଙ୍ଗିତରେ କାମ କରୁଛନ୍ତି ଏବଂ ଏଥିରେ ସେଥିରେ ମଧ୍ୟ ବାରମ୍ବାର ପିସି ନେଉଛନ୍ତି, ସେଥିପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏବଂ ଇଏ ତହସିଲଦାର ଯିଏ ଅଛନ୍ତି ତାକୁ ତୁରନ୍ତ ହଟେଇବା ଦରକାର। ଇଏ ତହସିଲଦାର ବଡ଼ ବହୁତ ଗୋଟେ ବଡ଼ ଡିଜନେଷ୍ଟ ଅଫିସର ଏବଂ ଇଏ ଯେତେ ପ୍ରକାର ମୋରମ ଲୁଟ୍, ଯେତେ ପ୍ରକାର ମାଟି ଲୁଟ୍, ଗଛ ଲୁଟ୍, ଏ ସବୁଯାକ ସବୁଯାକ ଜାଣିଛନ୍ତି। ଇଏ କେଉଁଠି ଯଦି ଖବର ପାଇଲେ ଖାଲି ଗାଡ଼ିଟି ଧରିଦେଉଛନ୍ତି, କିଛି ଫାଇନ୍ଟି କରିଦେଲେ ବାସ୍ ଗାଡ଼ିଟି ଛାଡ଼ିଦେଉଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କେସ୍ ମଧ୍ୟ କରୁନାହାନ୍ତି। ଶୁଣୁଥିଲେ ଶ୍ରୀକାନ୍ତ ବାବୁ ଡାଇରେକ୍ଟ ତହସିଲଦାରଙ୍କୁ ଅଭିଯୋଗ ଆଣୁଛନ୍ତି, ସେ ଡାଇରେକ୍ଟ ହେଉ କି ଇନ୍ଡାଇରେକ୍ଟ ହେଉ ତାଙ୍କର ହିଁ ହାତରେ ହାତ ଅଛି ଏ କାର୍ଯ୍ୟରେ। ଦେଖାଯାଉ, ଆମେ ବର୍ତ୍ତମାନ ଆମେ ସେଇ ଯେଉଁ ଯେଉଁଠି ଷ୍ଟାଡିୟମ୍ ହେଉଛି ସେ ଜାଗାକୁ ଯିବା, ଯେ କେଉଁଠି ଷ୍ଟାଡିୟମ୍ଟି ତିଆରି ହେଉଛି ଏଇ ପାର୍ଟି ଯାଇ କେଉଁଠି କାର୍ଯ୍ୟରେ ଲାଗୁଛି ସେ ଜାଗା ଉଠିକି ଯିବା। ଆମେ ବର୍ତ୍ତମାନ ଯେଉଁଠି ମିନି ଷ୍ଟାଡିୟମ୍ ହେଉଛି ତାରି ପାଖରେ ଆମେ ଉପସ୍ଥିତ ଅଛୁ, ଏଇ ଜାଗାରେ ହିଁ ମିନି ଷ୍ଟାଡିୟମ୍ ହେଉଛି। ଓଟିଏମ୍ ଲ୍ୟାଣ୍ଡରୁ ମାଟି ଆସି ଏଇଠି ହିଁ ଯେଉଁ କାର୍ଯ୍ୟରେ ଲାଗୁଛି, ଫିଲିଂ ହେଉ କି ଏଠି ରାସ୍ତା କାମ ହେଉ, ଏଠି କାର୍ଯ୍ୟରେ ଲାଗୁଛି। ଆପଣ ଟିକେ ଦେଖିପାରୁଥିବେ, ଆଉ ଜଣେ ଭାଇ ବି ଭିଜୁଆଲ୍ କରୁଛନ୍ତି, ତାଙ୍କ ସହିତ କଥା ହେବା। ଏ ଭାଇ, ଆପଣ ଆମର ଭିଜୁଆଲ୍ କରିବା କାରଣ ଭାଇନା ଭାଇ ଭାଇ ଆମର ଭିଜୁଆଲ୍ଟା କ'ଣ ପାଇଁ କରୁଛନ୍ତି?
आपको कम ये कौन भाईना आप देखते जे कि आम जो खबर प्रसारण करने बैकटे नापी चेस्टा कर आम तो जानू से कार्य कौन लिप्त अच्छा सी आम भिजुअल उत्तर करते पचारू से उत्तर थोले आम सब कथा निम्बा कौन कहे जो कार्य चलती एक्चुअली ये जो कम चलती गोटे गोटे स्वागत योग्य कम यहाँ भल कम कितु गोटे दुखर कारण रही जाऊँगी ये जो जगार कंस्ट्रक्शन कम चली जगह आगे गोटे स्विमिंग पुल था जोटा कि लोक पे पहरा शिखुते सहीटा को ये बड़ बड़ चारिक बड़ बड़ गच भी कौ ग्राउंड ये काट बंद कर फेर एड बड़ कार्यक्रम करदि भी कम करा भी स्वागत योग्य कम ठीक अच्छे तापर आप देखूँ से जो ओटीएम लैंड रु सी जो जो मटी फिलिंगस हुए जो मानने जो नि जोटा कि आम जो फिलिंगस हुए बाली फिलिंगस कराए मुझे जी जानी से बाली फिलिंगस कराए ये जो महरम आ गोड़ी आसिक मटिया से फिलिंग कराऊँगी ये बोलते मुझे भावी निम्नमान काम होती सरकार को अवगत कराऊँगी जदि या उन्नत मान काम करता से आम दोस आम किसी ऑब्जेक्शन ना कि आई गोटे गोटे जो आगुरी जो स्विमिंग पुल था कौ ग्राउंड बंद है ता चारिकर जाक जो गच्छा से कौ ग्राउंड कटागला से गचर जो पटा गंडी से जो पचर गंडी सी भी कुआड़े गला आर किसी तो मानते कि ना मुझे बोधे ये बोधे गोटे सरकार इंगित बोधे किसी दुर्नीतिमूलक कम बोधे होती जब ठीक भाव कम करते हैं मिनिमम चौद्वार एरिया ओटीएम हाईस्कल पाने द्वारा बहुत उन्नति कर आपड़ शुणुते कि ये गोटे स्विमिंग पुल था जदि स्विमिंग पुल था छुआ मैंने छोट पिला स्कूल पे खेल सुविधा था ये जगह ओटीएम जगह स्कूल कौन सी जगह अभाव ना ये कार्य हो पार था से स्विमिंग पुल गला कड़े जो गच्छा गच्छ कड़े गला यार तदंत हेल्ले जना पड़ चौदह मानस कुमार सामलक रिपोर्ट फोकस प्लस।